ଯେତେବେଳେ 2 ଘଣ୍ଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିବେ ଏବଂ ସବୁ ବିଧାୟକ ସାଂସଦ ମନ୍ତ୍ରୀ ପଦାଧିକାରୀମାନେ ରହିବେ ଏବଂ ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନିଜେ ଆଲୋଚନା କରିବେ ଅନେକ ପ୍ରସଙ୍ଗ ୟା ଭିତରେ ରହିବ ସଂଗଠନକୁ ନେଇକି ବିଭିନ୍ନ ପ୍ରସଙ୍ଗ ରହିବ କେମିତି ସଂଗଠନ ଆହୁରି ମଜବୁତ କରାଯିବ ଏବଂ ସାଂଗଠନିକ ପର୍ବ ମଧ୍ୟ ଆଗକୁ ରହିଛି ସାଂଗଠନିକ ନିର୍ବାଚନ ରହିଛି ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ଆପଣ କହିଲେ ଯେ 1 କୋଟି ସଦସ୍ୟ ସଂଗ୍ରହ ପାଇଁ ବିଜେପି ଲକ୍ଷ୍ୟ ରଖିଥିଲା ତେଣୁ ସେହି ସଦସ୍ୟ ସଂଗ୍ରହ ଅଭିଯାନ ଓଡ଼ିଶାରେ କେତେ ସଫଳ ହୋଇଛି ତାର ରିପୋର୍ଟ ମଧ୍ୟ ପ୍ରଧାନମନ୍ତ୍ରୀ ନେଇପାରନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସରକାର ଏଠି 6 ମାସ ପୂରଣ କରିଛି ଅର୍ଥାତ୍ ସରକାର ଅନେକ ୟା ଭିତରେ ଯୋଜନା କରିଛି ଅନେକ ପଦକ୍ଷେପ ନୂଆ ପଦକ୍ଷେପ ନେଇଛି ଏବଂ କିପରି ଭାବେ ପୂର୍ବ ସରକାର ସମୟରେ ଯେମିତି ଲୋକମାନେ ପ୍ରତାରିତ ହେଉଥିଲେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ବିଜେପି ହାତକୁ ନେଇଛି ଏବଂ ଯେଉଁ ମନ୍ତ୍ରିମଣ୍ଡଳରେ ସଦସ୍ୟମାନେ ବା ମନ୍ତ୍ରୀମାନେ ସବୁ ଦାୟିତ୍ୱ ନେଇଛନ୍ତି ସେମାନେ ମଧ୍ୟ ସେମାନଙ୍କ ବିଭାଗର କେମିତି କାର୍ଯ୍ୟ ତୁଲାଉଛନ୍ତି ଏବଂ ସେବା କେମିତି ଲୋକମାନଙ୍କୁ ତା ମାଧ୍ୟମରେ ମିଳିପାରୁଛି ଏବଂ ବିଶେଷ କରି ଯେତେବେଳେ ଲୋକମାନେ କୌଣସି ବିଧାୟକ ଯେଉଁମାନେ ବିଜେପିର ବିଧାୟକମାନେ ନିର୍ବାଚିତ ହୋଇଛନ୍ତି ବିଧାୟକମାନଙ୍କ ପାଖକୁ ଆସୁଛନ୍ତି କୌଣସି ଅଭିଯୋଗ ନାହିଁ କିମ୍ବା କୌଣସି ସମସ୍ୟା ନାହିଁ ତାକୁ କିପରି ଭାବେ ସେମାନେ ସମାଧାନ କରୁଛନ୍ତି ଏବଂ ମୋଟାମୋଟି ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ କେତେ ବିଜେପି ଆଦୃତ ହୋଇପାରୁଛି ଅର୍ଥାତ୍ ଲୋକପ୍ରିୟ କେତେ ହୋଇପାରୁଛି କାରଣ ବିଜେପିକୁ ଭରସା କରିକି ଲୋକମାନେ 2024ରେ ଜିତାଇଛନ୍ତି ଏବଂ ଏକାକୀ ସରକାର ଗଠନ କରିବାର ସୁଯୋଗ ମଧ୍ୟ ଦେଇଛନ୍ତି ତେଣୁ ଲୋକଙ୍କର ଆଶା ମଧ୍ୟ ବହୁତ ରହିଛି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ବିଜେପି ଦେଇଥିଲା ତାର ନିର୍ବାଚନୀ ଇସ୍ତାହାରରେ ବା ସଂକଳ୍ପ ପତ୍ରରେ ଧାନର MSP 3100 ଟଙ୍କା କରିବା ସୁଭଦ୍ରା ଯୋଜନା ମାଧ୍ୟମରେ 5 ବର୍ଷରେ 50,000 ଟଙ୍କା ସହାୟତା ଦେବା ମହିଳାମାନଙ୍କୁ ତାପରେ ପରେ ଶିଳ୍ପ ସମୃଦ୍ଧ କରିବା ଓଡ଼ିଶାକୁ ଓଡ଼ିଶାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବା ଏବଂ ତା ସହିତ ବିଶେଷ ଭାବରେ ଓଡ଼ିଶା କେମିତି ସ୍ୱାବଲମ୍ବୀ ହୋଇପାରିବ ଏଠି ଗୋଟିଏ ଶିଳ୍ପ ହବ୍ ତିଆରି ହେବ ଓଡ଼ିଶାରେ ସେଥିପାଇଁ ମଧ୍ୟ ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା 2025 କନକ୍ଲେଭ୍ ମଧ୍ୟ ଆଗାମୀ ଜାନୁଆରୀରେ ହେବା ପାଇଁ ଯାଉଛି ତା ମଧ୍ୟ ସେ ପ୍ରତିଶ୍ରୁତି ମଧ୍ୟ ବିଜେପି ଦେଇଥିଲା ଏଠି ଶିଳ୍ପ ସମୃଦ୍ଧ ହେବ ଜଳ ଯେମିତି କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ମହାନଦୀ ଅବବାହିକାରେ ବ୍ୟାରେଜ୍ ଏବଂ ଜଳ ଭଣ୍ଡାର ସବୁ ନିର୍ମାଣ କରାଯିବ ତେଣୁ ସବୁ ଦିଗକୁ ଦେଖିକି ଓଡ଼ିଶାର ବିକାଶ କେମିତି ହୋଇପାରିବ ଏବଂ ଗୋଟିଏ ଯେଉଁ ପୂର୍ବୋଦୟ ମିଶନ ମୁଖ୍ୟମନ୍ତ୍ରୀ କ୍ଷମା କରି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ସେଥିରେ ଓଡ଼ିଶାର ଯେଉଁ ମନ୍ତ୍ରୀମାନେ ବିଧାୟକମାନେ ସାଂସଦମାନେ ତାଙ୍କର ଭାଗିଦାରୀ କେତେ ରହୁଛି ଏବଂ ଲୋକଙ୍କୁ ସାଙ୍ଗରେ ନେଇକି ସେମାନେ କିପରି ଭାବେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବେ ଏବଂ ଓଡ଼ିଶା ସମଗ୍ର ବିଶ୍ୱରେ ଗୋଟିଏ କେନ୍ଦ୍ରବିନ୍ଦୁ ହେବ ସମଗ୍ର ବିଶ୍ୱରେ କେନ୍ଦ୍ରସ୍ଥଳ ହେବ ଆକର୍ଷଣର ଏବଂ ତା ସହିତ ଶିଳ୍ପର ଏବଂ ପର୍ଯ୍ୟଟନର ସେଥିପାଇଁ ମଧ୍ୟ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏଠି ମଧ୍ୟ ଗୁରୁମନ୍ତ୍ର ଦେବେ ବିଧାୟକ ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ଏବଂ ସେପଟେ ଯଦି ଆମେ ସଂଗଠନ କଥା ଦେଖିବା ବିଜେପି ତାର ସଂଗଠନକୁ 2000 ଆମେ ଯଦି ଗତ 10 ବର୍ଷର ତଥ୍ୟ ଦେଖିବା 2014ରେ ଏଠି ଯେତିକି ବିଧାୟକ ଥିଲେ ବା ଯେତିକି ସାଂସଦ ଥିଲେ ତାର ସଂଖ୍ୟା 2019କୁ ଆହୁରି ବଢ଼ିଥିଲା ଭୋଟ ପ୍ରତିଶତ ମଧ୍ୟ ବଢ଼ିଥିଲା ଏବଂ 2019ରୁ 2024କୁ ଯେତେବେଳେ 2024 ନିର୍ବାଚନ ହେଲା ସେତେବେଳେ ବିଜେପି ତାର ଦକ୍ଷତାର ପ୍ରମାଣ ଦେଖାଇଥିଲା ଏବଂ କିପରି ଭାବେ ଏଠି ଓଡ଼ିଶାରେ ସେମାନେ ସଫଳତାର ସହିତ ସରକାର ଗଠନ କଲେ ତାର ସାକ୍ଷୀ ମଧ୍ୟ ସମଗ୍ର ଓଡ଼ିଶାବାସୀ ରହିଲେ ତେଣୁ ଏହିସବୁ ଏହି ଗତ 10 ବର୍ଷ ଭିତରେ ବିଜେପିର ସଂଗଠନ ଯେତିକି ବୃଦ୍ଧି ପାଇଛି ତାକୁ ଆହୁରି ବହୁଗୁଣିତ କରିବା ପାଇଁ ବର୍ତ୍ତମାନ ସମୟରେ ବିଜେପିକୁ ଆହ୍ୱାନ ଦେବା ପାଇଁ ବିଜେପିକୁ ଟାସ୍କ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏଠି ତାଙ୍କ ପରାମର୍ଶ ଅନୁସାରେ ବିଜେପି ଆଗକୁ ବଢ଼ିବ ସେହି ଆଶା ମଧ୍ୟ ବିଜେପିର କର୍ମକର୍ତ୍ତା ନେତାମାନେ ରଖିଛନ୍ତି ତେଣୁ ତା ସଂଗଠନ ବାବଦରେ ମଧ୍ୟ ଅନେକ କଥା ଆଜି ପ୍ରଧାନମନ୍ତ୍ରୀ ବିଜେପିର କର୍ମକର୍ତ୍ତାମାନଙ୍କୁ କହିବେ ପଦାଧିକାରୀମାନଙ୍କୁ କହିବେ ଏବଂ ଯେଉଁ ସଦସ୍ୟତା ଅଭିଯାନ ଚାଲିଥିଲା ସେ ସଦସ୍ୟତା ଅଭିଯାନ କେମିତି ଗ୍ରାଉଣ୍ଡରେ ସଫଳ ହୋଇଛି କି ଆଉ କ'ଣ ଆବଶ୍ୟକତା ରହିଛି ଆଗାମୀ ସମୟରେ ତୃଣମୂଳ ସ୍ତରରୁ ତାଙ୍କର ବୁଥ୍ କମିଟି ପର୍ଯ୍ୟନ୍ତ ମଜବୁତ କରିବା ପାଇଁ ଆଉ କ'ଣ ଆବଶ୍ୟକତା ରହିଛି ପଦକ୍ଷେପର ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଏଠି ବାର୍ତ୍ତା ଦେଇପାରନ୍ତି ଯେଉଁ ପଦାଧିକାରୀମାନେ ରହିବେ ନଳିବା ନିହାତି ଭାବରେ ପ୍ରଦୀପ୍ତ ତା ସହିତ ମଧ୍ୟ କୁହାଯାଉଛି କି ଯେଉଁ ଗରିବ କଲ୍ୟାଣ ଯୋଜନା ରହିଛି କେନ୍ଦ୍ର ସରକାରଙ୍କର ତାର କେତେ ଦୂର ସଫଳ ରୂପାୟନ ଓଡ଼ିଶା ରହିଛି ତାର ବି ରିପୋର୍ଟ ତଲବ କରିପାରନ୍ତି ପ୍ରଧାନମନ୍ତ୍ରୀ ତା ସହିତ ଯଦି ଆମେ କହିବା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ବେଳେ ସେଇ ନେଇ ଓଡ଼ିଶା ସରକାର କ'ଣ କରୁଛନ୍ତି ସେ ନେଇ ମଧ୍ୟ ସମୀକ୍ଷା କରିପାରନ୍ତି ତା ସହିତ ଗରିବ କଲ୍ୟାଣ
योजना पई बा गरीबों कल्याण पई नूतन सरकार ओडिसा रे जो बीजेपी सरकार आछंती से कोन नुवा योजना करछंती से नै मते आलोचना करा जाई परे बुली जा चर्चा हेउची। प्रदीप्त निश्चित भाव रे आपण जो कथा कहिले जे जो गरीब कल्याण योजना गुड़िक ओडिशा रे केमिति परिचालित होउची बा लोकंक पाखरे केते पहुंची पारुची ठीक हिताधिकारी पाखरे योजनार सुफल पहुंचुची तो जो समाज रो बा जो तल पहाचर रहुतवा लोक पाखरे योजना रो सठिक रूपायन हेइ पारुची तो एई सबु प्रसंग को नहीं कि मध्य आज प्रधानमंत्री आलोचना करि पारंती तांको अभिभाषण रे मध्य आज से कहिचंती जे पूर्व सरकार मानकरे किपरि भाबे एठी गरीबंक पई होउतवा योजना गुड़िक हाइजाक होता एटी लोक मैंने तार सुफल पा नथिले किंतु तथापि भी एटी पूर्वरु अलग दलर सरकार थिला विजु जनता दलर सरकार थिला किंतु से कथा केबे भी केन्द्र सरकार भावे प्रधानमंत्री बा बीजेपी सरकार केन्द्र रे केबे भी से कथा जो मन भितर न आणी कि ओडिशा कु रेल क्षेत्र रे ओडिशा कु विभिन्न आमे कहि परबा सड़क क्षेत्र रे कृषि क्षेत्र रे एवं पक्का घर बा आवास क्षेत्र रे अनेक हजार हजार कोटी टंगार अनुदान पठाई चंते एवं 2000 परठु से अनुदान मध्य अनेक मात्रा रे बढ़ी बढ़ी चली किंतु आमे जदि पूर्व यूपीए गवर्नमेंट कथा कहिबा बा कांग्रेस समय सरकार कथा कहिबा से समय रे ओडिशा कु सेतेटा केंद्रीय अनुदान आसु नथला सेते बळे जे देखिबा आमे 2014 पूर्वर 10 वर्ष देखिबा से समय रे मात्र 3 लाख कोटी टंकार अनुदान ओडिशा कु आसुथिला किंतु गत 2014 रु 2024 भितरे ओडिशा कु 18 लाख कोटी रु अधिक अनुदान आसी पारछि। ओडिशा रे रेल भित्तिभूमि रो विकास हेछि ओडिशा रे जातीय राजपथ गुड़िकर अनेक तार जो मैप ओडिशा मैप रे तार परिव्याप्त हो पारिछि एवं विशेषकर ओडिशा को मध्य डीएमएफ फंड कथा कहिबा 50,000 कोटी टंकार डीएमएफ फंड मध्य आसी पारिछि एवं कृषक मानक पई मध्य बारंबार केन्द्र सरकार एमएसपी वृद्धि करछंती। जदि आपण को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।